तो कैसे आप କିଛି ତ ମୁଁ ତା ସାଥିରେ କଥା ହଉନି। କଣ ପାଇଁ? କିଛି ନାହିଁ ଛାଡ଼। ଖେଳିବ? ହେଇଛି ତମର କଣ? ତମେ ତ ମୋ ସାଙ୍ଗରେ କଥା ହଉନା, ଫାର୍ଷ୍ଟ ସେକେଣ୍ଡରେ Some people. ଖେଳୁନା, ଆଉ କଲ୍ ବି କରୁନା, ମେସେଜର ବି ରିପ୍ଲାଏ ଦଉନା। ମୁଁ କଣ କହିବି ତମକୁ? ସେକେଣ୍ଡରେ କହୁଛ ରାଗିଛ, ମୁଁ କାହିଁ ତମ ଉପରେ ରାଗିବି? यही नहीं अभी और सुनिए। ଦେଖ ସେ କଲ୍ ମାରିଛନ୍ତି। କାଲି ମୁଁ କେତେ ଗାଳି ଶୁଣିଥିଲି ମାମାଙ୍କ ପାଖରୁ। ଆଜି ଏକାଥରେ ମାମୁଁ ଘରେ। ମାମୁଁ କହିଲି ମାମୁଁ ମୁଁ ଯିବି ମାମୁଁ ଘର, ଭଲ ଲାଗୁନି ମତେ ଆଉ ଘରେ। ମାମା ଆସିଛନ୍ତି ଖାଲି ଗେରେ ଗେରେ ହଉଛନ୍ତି ମୋ ଉପରେ ଭାଇ ଲାଗି। ଭୁଲଟା ବି ମୋର, ମୁଁ ବର୍ଷାରେ ଭିଜି ଯାଇଥିଲି ତ ମେଡିସିନ ଖାଇବା କଥା। ମୁଁ ତ ମେଡିସିନ ଖାଉନି, ସେକେଣ୍ଡରେ ଫେରେ କଣ କହିବି ମୁଁ ବୁଝିପାରୁନି। नहीं झूठ बोल रहा है। ନା ନା छी छी, କି ପିତା ମେଡିସିନ ପୁରା ଜାଣିକି କହିବ। କି ମେଡିସିନ କହିଲ? ତାକୁ ବୋଧେ 6-7 ଦିନ ଖାଇବାକୁ ପଡିବ, ସେ ଗୋଟେ ଦିନ ଖାଇବାକୁ ପଡିବ। One step closer to ଭଗବାନ ବଡ ବଡ ନା କଣ? समझ रहे हो समझ रहे हो आप समझ रहे हो ना। ମତେ ଜୋର ଭୋକ ଲାଗିଲାଣି। ପିହୁ ମତେ ଜୋର ଭୋକ ଲାଗିଲାଣି, କଣ ପଖାଳ ଖାଇବା? ଖାଇବ ତମେ ଫୋନ ପେ ଦିଅ ମତେ, ତମ ନମ୍ବର ଟା ଦିଅ, ମୁଁ ତମକୁ ଫୋନ ପେ କରିଦେବି, ତମେ ଖାଇନବ। କାହିଁକି ନା ତମେ ତ ହ୍ୱାଟ୍ସଆପ ୟୁଜ କରୁନା, ଇନଷ୍ଟା ୟୁଜ କରୁନା, କିଛି ୟୁଜ କରୁନା। बंद करो हाथ जोड़ के मैं मोदी साहब से गुजारिश करता हूँ। ମତେ କେତେବେଳୁ ହେଲାଣି, କିନ୍ତୁ ଆମ ଘରେ କିଛି ଖାଇବାକୁ ନାହିଁ। नहीं ଗୋଟେ କଥା, ଏଇ ଗୋଟିଏ କଥା। ଆରେ ନା ଭୋକ ତ କରୁଛି, ଗେମ୍ ଖେଳୁଛି। ଭୋକଟା ଲାଗୁଛି ଏଇଟା କୁହ। ଓହୋ ଏତେ ଲୋ ଲେଖାନି କି ଖେଳିବ? ଷ୍ଟାର୍ଟ କରିବି, ତମେ କଥା ହେଇକି ଖେଳ, ମୁଁ ଖେଳି ପାରୁନି, ନହେଲେ ଆଉ ଟିକେ ଯାଉଛି ଶୀଘ୍ର। ଆରେ ଜାଣିଛ ନା ଶୁଣନା, ମାମୁଁ ଘର ଆସିକି କହିଲି ନା କି ଭଲ ଲାଗୁନି, ମୁଁ ଯାଉଛି ବଜାର ଯିବି। ଆଉ ମୋ ଗୋଟେ ଭାଇଟେ ଅଛି, ସାନ ଭାଇଟା, ମୁଁ କହିଲି ଚାଲ ଯିବା ବଜାର। ତ ବଜାର ଯାଇଥିଲି ନା, ମୁଁ ତାକୁ କହୁଛି ଭାଇ ପେଟି ସେଠି ମିଳୁଛି? ସେ କହୁଛି ଝିଅ ସେଟା କଣଟା? ମୁଁ ଆଉ କଣ କହିବା, କିଛି କହିଲି ମୁଁ ଚାଉମିନ ମିଳୁଛି? କହିଲା ନା। ମୁଁ କହିଲି ଏଇଟା ତମ ଗାଁ ତମର କଣ କିଛି ମିଳୁନି? କହିଲା ତମେ ସେଟା ନା ସିଂପୁର ପଳାଅ। ମୁଁ କହିଲି ସେଟା ଫେରେ କୁଆଡେ, ମୁଁ ଜାଣିନି। ସେ ନେପାଳ ସବୁ ଜାଗା ନେପାଳୀ କଲଚର ଇଏ କରିସାରିଲାଣି। ନା ଦେଖ, କାହିଁକିନା ଚାଉମିନ ତ ଆମ ଏଇଠି ବି ଓଡିଶାରେ ମିଳେ। ସେକେଣ୍ଡରେ ମୋମୋ ବି ମିଳୁଛି ଏଇଠି। ମୋମୋ ତ କଟକରେ ବି ମିଳିଲାଣି, କେନ୍ଦ୍ରାପଡାରେ ବି ମିଳିଲାଣି। अच्छा हमको सिखा रिया है। ହଉ ଷ୍ଟାର୍ଟ କରିବି। ହଁ ହଁ।